ନମସ୍କାର, ଲଭ୍ ୱିଥ୍ ଆଷ୍ଟ୍ରୋଲୋଜିର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନୀ ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଘରେ ଗୋଟେ ଛୋଟ ପିଲାଟିଏ ଜନ୍ମଗ୍ରହଣ କରେ, ସେତେବେଳେ ଘରେ, ପରିବାରରେ, ସାହି ପଡ଼ିଶାରେ ସବୁଆଡ଼େ ହସ ଖୁସିର ମାହୋଲ ଲାଗିଯାଏ। ସମସ୍ତେ ସେ ଛୋଟ ପିଲାକୁ ନେଇକି ବହୁତ ଖୁସି ହୁଅନ୍ତି, ତା'ର ଭବିଷ୍ୟତ ବିଷୟରେ ମଧ୍ୟ ଅନେକ କିଛି ଆକଳନ କରନ୍ତି। ପିଲାଟି ବଡ଼ ହେଲେ ଏହା କରିବ, ପିଲାଟି ବଡ଼ ହେଲେ ସେୟା କରିବ, ଏମିତି ବଡ଼ ଚାକିରି କରିବ, ଏଇଠି ପାଠ ପଢ଼ିବ, ଆଉ ଏସବୁକୁ ନେଇକି ବାପା ମାଆଙ୍କ ଭିତରେ ଗୋଟେ ରୀତିମତ ପ୍ରତିଯୋଗିତା ଚାଲିଥାଏ। ବାପା କହେ ମୋ ପୁଅ ଏଇଠି ପାଠ ପଢ଼ିକି ଚାକିରି କରିବ, ମାଆ କହେ ଯେ ନାଇଁ ନାଇଁ ମୋ ପୁଅ ସେ ସ୍କୁଲରେ ପାଠ ପଢ଼ିକି ଚାକିରି କରିବ, ବହୁତ ବଡ଼ ଆଗକୁ ଯାଇକି ମଣିଷ ହେବ। ଆଉ ପିଲାକୁ ବଡ଼ କରିବାର ଚକ୍କରରେ ସେମାନେ ତାକୁ ଏତେ ମୁହଁବଢ଼ା କରିଦିଅନ୍ତି, ଏତେ ତା'ର ଜିଦିକୁ ଫୁଲଫିଲ୍ କରନ୍ତି ଯେ ସେ ପିଲାଟି ବଡ଼ ହୋଇକି ଭଲ ମଣିଷ ହେବା ପରିବର୍ତ୍ତେ ଗୋଟେ ଖରାପ ମଣିଷରେ ପରିଣତ ହୋଇଯାଏ। ତେବେ ପିଲାକୁ ସବୁ ଜିନିଷ ଦେବା ପୂର୍ବରୁ ଆମେ ତାକୁ ଯେଉଁ ଜିନିଷଟା ପ୍ରକୃତରେ ଦେବା ଉଚିତ ତାହା ହେଉଛି ତାକୁ ସଂସ୍କାର ଦେବା, ତାକୁ କେମିତି ଗୋଟେ ଭଲ ବାଟ ଦେଖାଇବା, ଭଲ ମଣିଷ କରିବା। ତେବେ ଭଲ ମଣିଷଟିଏ କରିବା ପାଇଁ, ଗୋଟେ ସନ୍ତାନକୁ ଉତ୍ତମ ସନ୍ତାନ ରୂପରେ ଗଢ଼ି ତୋଳିବା ପାଇଁ ଗୋଟେ ନାରୀର କ'ଣ ରହିଛି ଭୂମିକା, ବା ଗୋଟେ ଆଦର୍ଶ ନାରୀଟିଏ କିପରି ଭାବରେ ତା'ର ସନ୍ତାନକୁ ଭଲ ମଣିଷ କରିକି ଗଢ଼ି ତୋଳେ, ଆଜି ସେ ଦିଗ ଉପରେ ଆମମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆଷ୍ଟ୍ରୋଲୋଜର ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ନମସ୍କାର। ଆଚ୍ଛା, ଯେମିତି ମୁଁ କହିଲି କି ଯେତେବେଳେ ଗୋଟେ ଛୁଆଟି ଜନ୍ମ ହୁଏ, ଜନ୍ମ ହେବା ପରଠାରୁ ହିଁ ଗୋଟେ ବାପା ମା, ଭାଇ ଭଉଣୀ, ଜେଜେବାପା, ଜେଜେମା ସମସ୍ତଙ୍କ ଭିତରେ ଗୋଟେ ଆଙ୍କସିୟସନେସ୍ ଏତେ ମାତ୍ରାରେ ରହେ ଯେ କିଏ କହେ ମୁଁ ପିଲାଟାକୁ ଏଇଟା ଖୁଆଇଦେବି, ସିଏ କହେ ମୁଁ ଏଇଟାକୁ ତାକୁ ଡ୍ରେସ୍ ପିନ୍ଧିଦେବି, କିଏ କହେ ମୁଁ ବୁଲାଇ ନେବି। ଏ ଯେଉଁ ଧୀରେ ଧୀରେ ଛୋଟବେଳୁ ହିଁ ତାକୁ ଗୋଟେ ଗ୍ରୋନ୍ ଅପ୍ କରନ୍ତି, ସେଇ ୱେରେ ଯେତେବେଳେ ପିଲାଟି ବଡ଼ ହୋଇଯାଏ ସେ ପୁରା ବିଗିଡ଼ିଯାଏ ପିଲାଟି। ଆମେ ତାକୁ ଯେଉଁ ସଂସ୍କାର ଦେବା କଥା, ଯାହା ଭଲ ଜିନିଷ ଶିଖାଇବା କଥା, ତା ପରିବର୍ତ୍ତେ ତା'ର ସବୁ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିଦିଅନ୍ତି, ଯାହାଫଳରେ ସେ କୁପଥଗାମୀ ହୋଇଯାଏ। ଏହା ପଛରେ ମୁଖ୍ୟତଃ କିଏ ଦାୟୀ? ମା ନିଶ୍ଚୟ। ଏଥି ତ କେବଳ ମାଆକୁ ଆମେ ଦାୟୀ କରିବା ନାହିଁ, ଏଠି ପିତା ମାତା, ପରିବାର ଲୋକେ ସମସ୍ତେ ଦାୟୀ। ତେବେ ବୁଢ଼ାବାପା ବୁଢ଼ୀମା, ଜେଜେବାପା ଜେଜେମା, ସେମାନେ ବେଶୀ ଗଲା କରନ୍ତି, କିନ୍ତୁ ସେମାନେ ଦାୟୀ ବୋଲି ମୁଁ କହିବି ନାହିଁ। କାରଣ ତାଙ୍କର ଜୀବନକାଳ ଆଉ ଅଳ୍ପ ଦିନ ଥାଏ, ସିଏ ଚାହାନ୍ତି ଯେ ନାତି ବା ନାତୁଣୀଙ୍କ ସାଙ୍ଗରେ ସମୟ ବିତେଇବା, ତାଙ୍କୁ ଟିକେ ଅଧିକ ଆଫେକ୍ସନ୍ ଦେବା, ବା ଯଦି ନାତିଟି ବୁଢ଼ୀମାକୁ ବାଡ଼ାଇ ପିଠିରେ ତାହେଲେ ବୁଢ଼ୀମା ଖୁସି ହୁଏ, ଏଭଳି କଥା ହୁଏ। ତ ମାଆ ପିଠିରେ ଦୀପାରା ଦେଲେ ମାଆ ରାଗିକି ତାକୁ ଅନୁଶାସନ କରିବ, କିନ୍ତୁ ବୁଢ଼ୀମାକୁ କାଟିଲେ ମଧ୍ୟ ଯଦି ବୁଢ଼ୀମା ପିଠିରେ ଦୀପାରା ଦେବ ତାହେଲେ ବୁଢ଼ୀମାକୁ ଖୁସି ଲାଗିବ, ମାନେ ସେ ଏତେ ଗେଲା କରିଥାନ୍ତି। ତେଣୁ ତାଙ୍କର ବି ଗୋଟେ ଏକ୍ସପେକ୍ଟେସନ୍ ଅଛି, ନାତି ନାତୁଣୀ ଆମ ସାଙ୍ଗରେ ଖେଳନ୍ତୁ, ଆମେ ଆଉ କେତେ ଦିନ ଏମାନେ ସାଙ୍ଗରେ ସମୟ ଅତିବାହିତ କରିକି ପଳାଇ, ସେମାନେ ଚାହାନ୍ତି ଏବଂ ତାଙ୍କୁ ପ୍ରାପ୍ୟ ମଧ୍ୟ, କିନ୍ତୁ ବେଳେବେଳେ ଅଧିକ ଗେଲବସରରେ ତାଙ୍କୁ ବିଗାଡ଼ି ମଧ୍ୟ ଦିଅନ୍ତି। ଏବଂ ଏ ବିଷୟରେ ସୁନ୍ଦର କଥା ଚାଣକ୍ୟ ନୀତିରେ କୁହାଯାଇଛି ଯେ ଲାଳୟତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟତ ଷୋଡ଼ଶ ବର୍ଷ ପ୍ରାପ୍ତେସ୍ତୁ ପୁତ୍ର ମିତ୍ର ସମ ଆଚରୟତ। ପିଲାମାନଙ୍କୁ ଯେଉଁ ଲାଳନ ପାଳନ ଗେଲ ବର୍ଷର ଯାହା ବି କରିବା, ଯେତେ ଯାହା ମାଗିଲେ ତମେ ଡିମାଣ୍ଡ ଫୁଲଫିଲ୍ କରିବା, ସେଇଟା କେବେ ନା ପାଞ୍ଚ ବର୍ଷ ପର୍ଯ୍ୟନ୍ତ, ଦଶ ବର୍ଷାଣି ତାଡ଼ୟତ, ଦଶ ବର୍ଷ ପର୍ଯ୍ୟନ୍ତ ତାଡ଼ନା, ତାଡ଼ନା ଅର୍ଥ ବାଡ଼ିଆ ପିଟା ନୁହଁ, ତାଡ଼ନା ଅର୍ଥ ଅନୁଶାସନ ଭିତରେ ରଖିବା, କଟକଣା ଭିତରେ ରଖିବା। ତାଡ଼ନା ଅର୍ଥ କହିଲେ ଅନେକ ଲୋକ ଭାବନ୍ତି ପିଲାକୁ ଦୁଲଦୁଲ ବାଡ଼େଇଦେବା, ପ୍ରାୟ ସମୟରେ ମା ମାନେ ମଧ୍ୟ ସେୟା ପିଲାକୁ ଧରିକି ବାପା ଟେନସନ ଅଫିସରୁ ଆସିକି ପିଲା କଣ ଭୁଲ କଲା, ଦୁଲଦୁଲ ବାଡ଼େଇଦେଲେ, ଏହାଦ୍ୱାରା ପିଲା କଣ ହୁଅନ୍ତି, ମାଡ଼ ବାହିଯାନ୍ତି, ସେ ପରେ ରେସ୍ପଣ୍ଡ କରନ୍ତିନି, ମାଡ଼ ଗାଳି ତାଙ୍କୁ କିଛି ଜଣାପଡ଼େ ନାହିଁ। କାରଣ ଡେଲ ମାନେ କଥାରେ ଅଛି ଉଚ୍ଚଉଥିବ ବାଡ଼ଉନଥିବ, ମାନେ କଥାରେ ଆଖିରେ ସେ ଡରି ଯାଉଥିବେ ପିଲା, ସେଇଭଳି ଅନୁଶାସନ କରିବା ଦରକାର। ତେଣୁ ତାଙ୍କ ତାଡ଼ନା ଭିତରେ କ'ଣ ନା ଦଶ ବର୍ଷ ଆଣି ତାଡ଼ ବେଶୀ ଟିକେ ତାଙ୍କୁ ଜଗିବାକୁ ପଡ଼ିବ ଦଶ ବର୍ଷ ପର୍ଯ୍ୟନ୍ତ, ଏବଂ ଷୋଳ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କୁ ସେମିତି ଅନୁଶାସନ କଟକଣା ଭିତରେ ରଖିବାକୁ ପଡ଼ିବ। ଷୋଡ଼ଶ ବର୍ଷ ପ୍ରାପ୍ତେସ୍ତୁ ପୁତ୍ର ବା କନ୍ୟା ମିତ୍ର ସମ ଆଚରେତ୍, ଷୋହଳ ସତର ବର୍ଷ ହେଲା ପରେ ପିଲାଙ୍କୁ ଗାଳି ବନ୍ଧ ତାଡ଼ନା କଲେ ଅସୁବିଧା, ତାଙ୍କର ବୁଦ୍ଧି ଶୁଦ୍ଧି ହୋଇଗଲାଣି, ସେ ଭାବିବେ ଯେ ଏମାନେ ମୋତେ ଭଲ ପାଉନାହାନ୍ତି, ବା ସେମାନେ ନେଗେଟିଭ ସାଇକୋଲୋଜିରେ ହୋଇଯିବେ। ତାଙ୍କୁ ଅନୁଶାସନ ସଂସ୍କାର ଯେଉଁ ଗଢ଼ିଥିବା ତାକୁ ଆମେ ବୁଝାସୁଝା କରି ସେତେବେଳେ ମିତ୍ର ସମ ଆଚରଣ କରି ତାଙ୍କୁ ଜୀବନ ରାସ୍ତାରେ କେମିତି ସେମାନେ ଆଗକୁ ଯିବେ ସେଥିପାଇଁ ତାଙ୍କୁ ଆମେ ପ୍ରିପେୟାର କରିବା, ଇଏ ହେଉଛି କଥା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଦେଖାଦେଉଛି, ପିତାମାତା ପିଲାଙ୍କୁ ବିଗାଡ଼ି ଦେଉଛନ୍ତି। ଆଚ୍ଛା, ନିହାତି ଭାବରେ ବହୁତ ଗେଲା କରି ପିତାମାତା ବିଗାଡ଼ି ଦେଉଛନ୍ତି, ଏ ବିଷୟରେ ଅନେକ କିଛି ଆଲୋଚନା କରିବା। ଜଣେ କଲର୍ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ ହ୍ୟାଲୋ, ନମସ୍କାର। ଆଜ୍ଞା ନମସ୍କାର, କିଏ କହୁଛନ୍ତି? ଖୋର୍ଦ୍ଧାରୁ ବିଶ୍ୱମ୍ବର କହୁଥିଲେ। ଆଜ୍ଞା, ଖୋର୍ଦ୍ଧାରୁ ବିଶ୍ୱମ୍ବର ବାବୁ କହୁଛନ୍ତି। ବିଶ୍ୱମ୍ବର ବାବୁ କେମିତି ଅଛନ୍ତି ଆପଣ? ବହୁତ ଭଲ କଥା, ଖୁସିର କଥା। କ'ଣ ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ମୋ ବିଷୟରେ ଜାଣିବାକୁ। ଠିକ ଅଛି, ଡେଟ୍ ଅଫ୍ ବର୍ଥ କୁହନ୍ତୁ ଆପଣଙ୍କର।
1994 ମସିହା ଟାଇମ୍ ଟାଇମ୍ 8:20 8:20 ମିନିଟ୍ ଠିକ୍ ଅଛି ସକାଳ ଆଜ୍ଞା ସକାଳ ଆ ଠିକ୍ ଅଛି କୋଉ ପ୍ଲେସ୍ ରେ ଜନ୍ମ ହେଇଥିଲେ ଆପଣ ଖୋର୍ଦ୍ଧା ଆଜ୍ଞା ଖୋର୍ଦ୍ଧାରେ କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ ମ୍ୟାଡ଼ାମ ମୁଁ ଚାକିରି ଜଏନ୍ କରିଥିଲି 4 ବର୍ଷ ତଳେ ଚାକିରି ଜଏନ୍ କରିଥିଲି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆଚ୍ଛା ତ ଏବେ ସେଟା ଗୋଟେ କୋର୍ଟ କଚେରୀ ମାମଲାରେ ଗୋଟେ ପଡ଼ିଯାଇଛି 4 ବର୍ଷ ହେଲା ଚାକିରିଟା ଲେଟ୍ ହେଉଛି ଆଉ କ'ଣ କେତେ ଦିନ ଯିବ ଆଉ କ'ଣ ଅଛି ଏହାର ଫ୍ୟୁଚର ସେ ବିଷୟରେ ଠିକ୍ ଅଛି ସାର୍ ଅଛନ୍ତି ଆମ ପାଖରେ ଅଛନ୍ତି ଆପଣ ଡାଇରେକ୍ଟଲି କଥା ହୁଅନ୍ତୁ ସାର୍ଙ୍କ ସହିତ ସାର୍ ହ୍ୟାଲୋ ହଁ ସାର୍ ନମସ୍କାର ନମସ୍କାର ଆଚ୍ଛା ଜାତକ ଯାହା ମୁଁ ଦେଖୁଛି ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ଏବଂ କୁମ୍ଭ ଲଗ୍ନ ଠିକ୍ ଅଛି ଆଚ୍ଛା କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଅଛ ଏବଂ ମାନେ ଜବ୍ଟା କୋଉ ରିଲେଟେଡ୍ ଜବ୍ ତୁମେ କରୁଥିଲ ବା ପାଇଥିଲ ଆଚ୍ଛା ଆଚ୍ଛା ସେଥିରେ ପ୍ରୋବ୍ଲେମ୍ କ'ଣ ହେଲା ପ୍ରୋବ୍ଲେମ୍ ଏମିତି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟକୁ ନେଇକି ଆମେ ଗୋଟେ ହାଇକୋର୍ଟରେ କେସ୍ ଫାଇଲ୍ କରିଦେଇଥିଲୁ ଦେଖାଯାଏ ଯେହେତୁ ତମେ କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛ ଲଗ୍ନରେ ଶନି ଅଛି କର୍ମକାରକ ଗ୍ରହ କର୍ମାଧିପତି ଯିଏକି ମଙ୍ଗଳ ସେ ଜାତକରେ ବ୍ୟୟ ସ୍ଥାନରେ ଉଚ୍ଚସ୍ଥ ଅଛି ତେଣୁ କର୍ମ ପାଇଁକା ତମେ ଆସ୍ୟୁର ରୁହ ଜବ୍ ନିଶ୍ଚୟ ତମେ ପାଇପାରିବ ରିଇନଷ୍ଟେଟ୍ ହେଇପାରିବ ସେଇ ଜାଗାରେ ସେଇ ଗଭର୍ଣ୍ଣମେଣ୍ଟ ଜବ୍ରେ ରିଇନଷ୍ଟେଟ୍ ହେଇପାରିବ କିନ୍ତୁ କର୍ମାଧିପତି ବେରେ ଥିବାରୁ 12th ହାଉସ୍ରେ ଥିବାରୁ ଏଥିରେ ସମସ୍ୟା ଆସୁଛି ବାଧା ଆସୁଛି ତେଣୁ ସଫଳତା ନିଶ୍ଚୟ ପାଇବ ରିଇନଷ୍ଟେଟ୍ ହେଇପାରିବ କିନ୍ତୁ ଇଟ୍ ୱିଲ୍ ଟେକ୍ ଟାଇମ୍ ଟିକେ ସମୟ ଲାଗିବ ଏବଂ ଆ ପାଇଁ ତମକୁ ଟିକେ ସଂଘର୍ଷ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଗ୍ରହ ଦଶାକୁ ଯଦି ବିଚାରକୁ ନେବା ତାହେଲେ ବର୍ତ୍ତମାନ ସମୟରେ ଚାଲିଛନ୍ତି ଜାତକରେ ବୃହସ୍ପତି ମହାଦଶା ବୃହସ୍ପତି ମହାଦଶାରେ ବର୍ତ୍ତମାନ ଚାଲିଛନ୍ତି ମଙ୍ଗଳ ଅନ୍ତର୍ଦଶା ତେଣୁ ବହୁତ ସୁଯୋଗ ଅଛି ବେଶୀ ଲେଟ୍ ନୁହଁ ମୁଁ ତ ବିଳମ୍ବ କଥା କହିଲି ଗ୍ରହଙ୍କ ଅବସ୍ଥିତିରୁ କିନ୍ତୁ ଦଶା ସମର୍ଥନ କରୁଥିବାରୁ ବେଶୀ ବିଳମ୍ବ ହେବ ନାହିଁ ସୁନିଶ୍ଚିତ 22/9/2020 ପୂର୍ବରୁ ଆଚ୍ଛା ଏବଂ ମୋଷ୍ଟ ଅଫ୍ ଚାନ୍ସେସ୍ ବା ମୋଷ୍ଟ ଅଫ୍ ପସିବିଲିଟି ଅଛି 2020 ମାର୍ଚ୍ଚରୁ ଜୁନ୍ ଭିତରେ ମାର୍ଚ୍ଚ 2020 ଭିତରେ ରିଇନଷ୍ଟେଟ୍ର ମୋଷ୍ଟ ଅଫ୍ ପସିବିଲିଟି ଅଛି ଆଟ୍ଲିଷ୍ଟ ଡିଲେ ହେଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଯିବ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ବଟ୍ ବିଫୋର୍ ଦେଟ୍ ନିଶ୍ଚୟ ତୁମେ ପାଇପାରିବ ରିଇନଷ୍ଟେଟ୍ ହେଇପାରିବ କୌଣସି ଅସୁବିଧା ନାହିଁ କେବଳ ଛୋଟିଆ ପ୍ରତିକାରଟିଏ କର ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱାତ୍ତିକ ଭୋଜନ ଗ୍ରହଣ କର ଅନନ୍ତମୂଳ ବା ସୁଗନ୍ଧି ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କର ମଙ୍ଗଳବାର ଦିନ ଶିବଙ୍କୁ ଦର୍ଶନ କରିବା ସହିତ ଶିବ ମନ୍ଦିରର ପଛପଟେ ଥିବା ପାର୍ଶ୍ୱ ଦେବତା ଭଗବାନ କୁମାର ବା କାର୍ତ୍ତିକଙ୍କୁ ଦର୍ଶନ କର ନିଶ୍ଚୟ ଯାହା ବି ପ୍ରୋବ୍ଲେମ୍ ରହିଛି ଦୂରୀଭୂତ ହେବ ବହୁତ ଭଲ କଥା ବିଶ୍ୱମର ବାବୁ ଆପଣ ଜାଣିକି ନିଶ୍ଚିନ୍ତ ଭାବରେ ଖୁସି ହେବେ ଯେ ଆଗକୁ ଯେଉଁ ଜବ୍କୁ ନେଇକି ଆପଣ ଅନେକ ଟେନସନ୍ରେ ରହିଛନ୍ତି ସେ ଟେନସନ୍ ଆପଣଙ୍କ ଦୂର ହୋଇଯିବ ସେ ଜବ୍ରେ ଆପଣମାନେ ପୁଣି ରହିବେ ଏଇ ଯେଉଁ ପ୍ରତିକାରଟିକୁ ଆପଣ ଆପଣେଇ ନିଅନ୍ତୁ ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ସଲ୍ୟୁସନ୍ ହୋଇଯିବ ବା ସମାଧାନ ହୋଇଯିବ ଯେମ୍ ଆଲୋଚନା କରୁଛନ୍ତି ମାଆଙ୍କର କ'ଣ ରହିଛି ଭୂମିକା ନିଜର ଶିଶୁର ଲାଳନ ପାଳନକୁ ନେଇକି ବା ଗୋଟେ ଶିଶୁକୁ ଗୋଟେ ଉତ୍ତମ ଶିଶୁ ରୂପେ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଗୋଟେ ମାଆର କ'ଣ ରହିଛି ଦାୟିତ୍ୱ ଯେତେବେଳେ ସାର୍ ମା କଥା ଆମେ ଏଠି ଆଲୋଚନା କରିବା ମାଆ ହେଉଛି ଯେମିତି ଆମେ ସମସ୍ତେ ଜାଣିଛନ୍ତି ମାଆ ହେଉଛି ଶିଶୁର ପ୍ରଥମ ଶିକ୍ଷକ ମାଆ ଯାହା ଶିକ୍ଷା ଦିଏ ଶିଶୁଟି ସେୟା ହିଁ ଶିକ୍ଷା ଗ୍ରହଣ କରିଥାଏ କିନ୍ତୁ ଆଜିର ଡେଟ୍ରେ ସାର୍ ମୁଁ ସତ କଥା କହିବି ବହୁତ ମାଆମାନଙ୍କୁ ମୁଁ ମଧ୍ୟ ଅବଜର୍ଭ କରିଛି ଦେଖିଛି ସେମାନେ ଏତେ କେୟାରଫୁଲ୍ ନୁହଁନ୍ତି ନିଜ ଶିଶୁ ପାଇଁ ସେମାନେ ଶିଶୁକୁ ସେମିତି ଛାଡ଼ି ଦିଅନ୍ତି ସେ ବୁଲୁଛି ବୁଲୁଥାଉ ଖେଳୁଛି ଖେଳୁଥାଉ ସାଙ୍ଗମାନଙ୍କ ସହିତ ଯାଉଛି ଯାଉ ରାତି 12ଟାରେ ଘରକୁ ଆସୁଛି ଆସୁ ଏଇ ଯେଉଁ କେୟାରଲେସ୍ ଗୁଣଟା ତାଙ୍କର ରହିଥାଏ ସେଇଟା କ'ଣ ପିଲାର କ୍ୟାରିୟର୍କୁ ବିଗାଡ଼ି ଦେବାରେ ସହାୟ ହୋଇଥାଏ ନିଶ୍ଚୟ ଏ କଥା ବିଗାଡ଼ି ଦେବ ଏବଂ ପ୍ରାୟତଃ ଆମେ ଦେଖୁଛୁ ମାନେ ଉଚ୍ଚ ଶିକ୍ଷିତ ହାୟର ସୋସାଇଟି ନେଇଯାଉଛନ୍ତି ଯେ ପିଲା ଆମର କ୍ଲବ ଗଲା କି କ'ଣ ଗଲା ସାଙ୍ଗ ସାଥିରେ ପଳେଇ ଆସିବ ପୁଅ କ'ଣ ଝିଅ କ୍ଷେତ୍ରରେ ମଧ୍ୟ ତାକୁ ମାନେ ମାନେ ସେଇଭଳି ଦିଆଯାଉଛି ଯୋଉଟାକି ଫ୍ରିଡମ୍ ଦିଆଯାଉଛି ଯୋଉଟାକି ଆଗାମୀ ଜୀବନରେ ସମସ୍ୟା ସୃଷ୍ଟି କରୁଛି ଯଦି ଦେଖାଯିବ 20-25 ବର୍ଷ ତଳ କଥା ଦେଖାଯିବ 30 ବର୍ଷ ତଳ କଥା ଦେଖାଯିବ କି ଆମମାନଙ୍କ କ୍ଷେତ୍ରରେ ଆମେ କୌଣସି ଗୋଟେ ଡେୟାରିଂ ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରୁଥିଲୁ ବାପା ମାଆଙ୍କ ପ୍ରତି ଭୟ ଥିଲା ଇଭିନ୍ ଗୋଟେ +2 ପର୍ଯ୍ୟନ୍ତ ମ୍ୟାରେଜ୍ ପର୍ଯ୍ୟନ୍ତ ବି ବହୁତ ଭୟ ଭିତରେ ଭୟ ଥିଲା ବର୍ତ୍ତମାନ ସମୟରେ ପିଲାମାନଙ୍କ କ୍ଷେତ୍ରରେ ସେ ଭୟ ରହୁନାହିଁ ପିଲାମାନେ ପିତାମାତା ମଧ୍ୟ ପିଲାଙ୍କୁ ଏତେ ଫ୍ରିଡମ୍ କରିଛନ୍ତି ଏବଂ ଏତେ ତାଙ୍କୁ ମାନେ ଆକଟ ନକରି ତାଙ୍କୁ ଏତେ ଖୋଲା ଫ୍ରିଡମ୍ ଛାଡ଼ିଛନ୍ତି ଯେ ଯେଉଁଦ୍ୱାରା କି ପିତାମାତାଙ୍କ ଉପରେ ମଧ୍ୟ ପିଲାମାନେ ଭବିଷ୍ୟତକୁ ମାନେ ଦାଉ ସାଉଛନ୍ତି
ଏବଂ ପିଲା ବଡ ହେଇକି ସେଇ ବାପା ମାଙ୍କ ଉପରେ ଦାଉସ ଅଛନ୍ତି ଏବଂ ପିଲା ଯଦି ଆଜିକାଲି ସମୟରେ କିଛି ଭୁଲ କଲା ପିଲାଙ୍କୁ ଗାଳି କରିବା ବଦଳରେ ଯାହା ସହିତ ଫାଇଟିଂ କଲା ଯାହା କଲା ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ପିଲାଙ୍କୁ ଓଲଟା ଦୋଷ ଦିଆହଉଛି ଯେ ମୋ ବଡ଼ା ହେଇଯାଉଛି ପିଲା ମୁହଁ ଯେତେବେଳେ ଯାହା ମାଗିଲେ ଇନଷ୍ଟାଣ୍ଟଲି ଦେଇ ଦିଆହେଉଛି ପିତାମାତା ହିସାବରେ ଆମେ ଦେବା ନିଶ୍ଚୟ କିନ୍ତୁ ସମୟକୁ ଦେଖିଦେବା ଛୋଟ ପିଲା ପାଞ୍ଚ ବର୍ଷ ପିଲା ଜିଦି କରୁଛି ଦେଇଦେଲେ ଅଲଗା କଥା କିନ୍ତୁ ଗୋଟେ ପିଲାର ଦଶ ବର୍ଷ ବାର ବର୍ଷ ପନ୍ଦର ବର୍ଷ ଅଠର ବର୍ଷ ପରେ ଯାହା ମାଗୁଛି ଇମିଡିଏଟ୍ ଦେଇଦେବା ଦ୍ୱାରା ସବୁ ଡିମାଣ୍ଡ ଯଦି ଆମେ ତାର ଫୁଲଫିଲ୍ କରିଦେବା ତାହେଲେ ସେ ନିଶ୍ଚୟ ତାର ଡିମାଣ୍ଡଟା ବଢି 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 ଚାଲିଛି ଧନୀ ଲୋକଙ୍କର ଧନ ଗର୍ବ ରହୁଛି ପୁଅଟିକୁ ଦେଇଦେଲେ ଅଡିକାଟି ଚଢ଼ିଲେ ପିଲାଟି କଲେଜ ଯାଉଛି ଅଡିକାରେ ଯାଉଛି ବା ଗୋଟେ କାର୍ ତାକୁ ଦେଇଦେଲେ ଯେତେବେଳେ ବାଇକ୍ଟେ ମାଗିଲା ମୋଟରସାଇକେଲ୍ଟି ଦେଇଦେଲେ ଯେତେବେଳେ ଯାହା ଅସୁବିଧା ଅସୁବିଧା ଦେଇଦେଲେ ଏବଂ ପିଲାକୁ ବାସ୍ତବିକରେ ସୁବିଧା ଦୁଃଖ ଦୁର୍ଦ୍ଦଶା ସହିତ କେବେ ତାକୁ ଆକ୍ୱେଣ୍ଟେଡ଼୍ କଲେ ନାହିଁ ଆଜିକା ସମୟରେ କ'ଣ ହେଉଛି ମୋଷ୍ଟ ଅଫ୍ ବିବାହ ପରେ ମଧ୍ୟ ଯେଉଁ ବିବାହ ଭାଙ୍ଗି ଯାଉଛି ପିଲାମାନଙ୍କର ମ୍ୟାରେଜ୍ ଲାଇଫ୍ରେ ସେମାନେ କଣ୍ଟିନ୍ୟୁଟି କରିପାରୁନାହାନ୍ତି ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି କାହିଁକି ତା କାରଣ ହେଉଛି ବାପା ମାଆ ପ୍ରଥମରୁ ଜିଦି କରିଦେଇଛନ୍ତି ଗେଲାରେ ବଢେଇଛନ୍ତି ପୁଅ ଜିଦି ଆଉ ବହୁଟି ଆସୁଛି ସିଏ ବି ସେମିତି ଗେଲାରେ ବଢିକି ଜିଦି ହେଇକି ଆସୁଛି ତ ତାଙ୍କ ଭିତରେ ଏଗୋ ପ୍ରୋବ୍ଲେମ୍ ହେଉଛି ବିବାହ ମଧ୍ୟ ଭାଙ୍ଗି ଯାଉଛି ଛୋଟ ଛୋଟ ପ୍ରୋବ୍ଲେମ୍ରେ ପିଲାମାନେ ଡିପ୍ରେସ୍ ହେଇଯାଉଛନ୍ତି ବର୍ତ୍ତମାନ ପିଲା ଏତେ ବର୍ତ୍ତମାନ ଦେଖେ ପ୍ରାୟ ପିଲା ଉଚ୍ଚ ଶିକ୍ଷା ଅଧ୍ୟୟନ କରୁଛନ୍ତି ସବୁ କରୁଛନ୍ତି ଦୁଇ ଚାରିଟା ଇଣ୍ଟରଭ୍ୟୁ ଦେଲେ ହେଲାନି ପ୍ରଥମରୁ ସେ ମାନେ ଆଉ ଟ୍ରାଏ କରୁନାହାନ୍ତି ପୁରା ଡିପ୍ରେସନ୍ ହେଇଯାଉଛନ୍ତି କାହିଁକି ନା ପିଲାମାନଙ୍କୁ ଆମେ ସ୍ପୁନ୍ ଫିଡିଂ କରିଦେଲୁ ଜନ୍ମରୁ ଆମେ ତାଙ୍କୁ ସେଇଭଳି କରିକି ସ୍ପୁନ୍ ଫିଡିଂ କରିଦେଲୁ ତାଙ୍କୁ ସୁଖ ଦୁଃଖ ସହିତ ଆକ୍ୱେଣ୍ଟେଡ଼୍ କଲୁ ନାହିଁ ଦୟା ମାୟା କ୍ଷମା ଏ ଯେଉଁ ଜିନିଷ ସୁବିଧା ଅସୁବିଧା ଏଙ୍କ ଭିତରେ ଆମେ ସେତିକି ସଂସ୍କାର ଦେଲୁ ନାହିଁ ଯଦ୍ୱାରା କି ପିଲାମାନେ ବିଗିଡ଼ି ଯାଉଛନ୍ତି ଏବଂ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ହେଉଛନ୍ତି ଏ ବିଷୟରେ ସାର୍ ଅନେକ କିଛି ଆଗକୁ ଆଲୋଚନା କରିବା କିନ୍ତୁ ଜଣେ କଲର୍ ଆମ ସହିତ ରହିଛନ୍ତି ରିସିଭ୍ କରିନେବା କଲ୍ଟି ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର କିଏ କହୁଛନ୍ତି ଆଜ୍ଞା ନମସ୍କାର ମୁଁ ସୁରମା ଜେନା କହୁଥିଲି ସୁରମା ମ୍ୟାଡାମ୍ କୋଉଠୁ କହୁଛନ୍ତି ପ୍ରସ୍ତାବ ଆସିକି ଭାଙ୍ଗି ଯାଉଛି କଲ୍ୟାଣ ମସ୍ତୁ ଜାତକ ଯାହା ମୁଁ ଦେଖୁଛି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ଏବଂ ମେଷ ଲଗ୍ନ ଠିକ ଅଛି ଆଚ୍ଛା ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ରକ୍ଷକ ସ୍ୱଭାବର ଆପଣ ମାନେ ବ୍ୟକ୍ତିତ୍ୱ ମୁହଁରେ ମୁହଁରେ ଯାହା କହିବା କଥା କହିଦେବେ ଏବଂ ବହୁତ ମାନେ କହିବା ହୃଦୟ ଖୋଲା କିନ୍ତୁ ମୁହଁ ଟିକେ କର୍କଶ ସ୍ପଷ୍ଟବାଦୀ ଯଦି ମାନେ ଲଭ୍ ମ୍ୟାରେଜ୍ କରିବାର ଥାଆନ୍ତା ଯଦି ଲଭ୍ ମ୍ୟାରେଜ୍ କରିବାର ଥାଆନ୍ତା ଏତେବେଳକୁ କରିସାରନ୍ତେଣି ବର୍ତ୍ତମାନ ଲଭ୍ ମ୍ୟାରେଜ୍ କରିବାର ଆଉ ଚାନ୍ସ ନାହିଁ ବା ଜାତକରେ ମଧ୍ୟ ସିଏ ମଧ୍ୟ ଇଣ୍ଟରେଷ୍ଟେଡ଼୍ ନୁହଁ ଆରେଞ୍ଜ ମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଏବଂ ଯେଉଁଟାକି ଜାତକ ପାଇଁ ବହୁତ ଭଲ କଥା କାରଣ ନିଜେ ସିଏ କହୁଛନ୍ତି ସପ୍ତମରେ ମଙ୍ଗଳ ଶନି ଅଛି ଯେଉଁଟାକି ସିଏ ଜାଣିଛନ୍ତି ଯେଉଁଟାକି ତାଙ୍କୁ ଦେଖେଇଛନ୍ତି ଦେଖେଇଛନ୍ତି ତ ଗୋଟେ ଆୱାରନେସ୍ ମନ ଭିତରେ ଅଛି ଯେଉଁଟାକି ବଡ଼ କଥା ସେଥିପାଇଁ ଜାତକ ମେଳକ କରି ବିବାହ କରିବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେବି ତେବେ ବିବାହ କେବେ ହେବ ଯଦି ଏ ପର୍ଟିକୁଲାର କ୍ୱେଶ୍ଚେନ୍ର ଏନ୍ସର୍ ମୁଁ ଦେବି ତାହେଲେ ମୁଁ ଲେଖି ରଖନ୍ତୁ 22/4 ପୂର୍ବରୁ ବାହାଘର ସରିଯାଇଥିବ 22/4 2020 ପୂର୍ବରୁ ବାହାଘର ସରିଯାଇଥିବ ସୁନିଶ୍ଚିତ ସରିଯାଇଥିବ ଖୁବ୍ ଶୀଘ୍ର ବିବାହର ହେଇଯିବ କୌଣସି ଅସୁବିଧା ନାହିଁ ସମୟ ଆଉ କମ୍ ଅଛି 6-7 ମାସ ଭିତରେ ବାହାଘର ସରିଯିବ କିନ୍ତୁ ବିବାହ ପରେ ଟିକେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ସେ ମଧ୍ୟ ଜାଣିଥିବେ ଝିଅ ଯେଉଁଟାକି ବିବାହ ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ମତପାର୍ଥକ୍ୟ ମତାନ୍ତର ରହିଛି ତେବେ ଯେହେତୁ ତୁମେ ଜଣେ ଝିଅ ନାରୀ ସହି ଟିକେ ସହନଶୀଳତା ତୁମ ଭିତରେ ରହିବା ଦରକାର ଏବଂ ଜାତକ ମେଳକ କରି ବିବାହ କରିବା ଦରକାର କେମିତି ଉପଯୁକ୍ତ ଜୀବନସାଥୀ ଏବଂ ଉପଯୁକ୍ତ ପରିବାର ପାଇପାରିବ ପରିବାରଠାରୁ ଯଦି ଏକ୍ସପେକ୍ଟେସନ୍ ନକରି କିନ୍ତୁ ସାଥିଠାରୁ ଲାଇଫ୍ ପାର୍ଟନର ଠାରୁ ଏକ୍ସପେକ୍ଟେସନ୍ ରହିବା ଦରକାର ତେଣୁ ସେ ହିସାବରେ ଆମେ ଜାତକ ମେଳକ କରି ବିବାହ କଲେ ବୈବାହିକ ଜୀବନ ସୁଖପ୍ରଦ ହେବ ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ ମୁଁ ଯଦି କହିବି ତାହେଲେ ପ୍ରତିକାର ସ୍ୱରୂପ ଗୋଟିଏ ରକ୍ତ ପ୍ରବାଳ
ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7-9 ରତି ମଧ୍ୟରେ ଧାରଣ କରନ୍ତୁ ଏବଂ ଗୋଟିଏ ବାଡ଼ିଅଁଳା ବୃକ୍ଷ ଶନିଙ୍କ ପାଇଁ କୁଣ୍ଡରେ ଲଗାଇ କିମ୍ବା ଗୋଟେ ଅସୁସ୍ଥ ଗଛ ଶନିଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଧୂପ ଦୀପ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ଶନିବାର ପୂଜା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ଲଳିତା ସହସ୍ର ନାମ ସ୍ତୋତ୍ର ଯଦି ପାଠ କରିପାରିବେ ତାହେଲେ ପ୍ରତି ମଙ୍ଗଳବାର ଏବଂ ଶନିବାର କମ୍ପଲସରୀ ପାଠ କରନ୍ତୁ। ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ବହୁତ ଭଲ କଥା, ବହୁତ ଖୁସିର କଥା, ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ମାତ୍ର 5-6 ମାସ ରହିଲା, 5-6 ମାସ ଭିତରେ ଆପଣଙ୍କର ବାହାଘର ସୁନିଶ୍ଚିତ ହୋଇଯିବ। ତେଣୁ ଆଜିଠାରୁ ହିଁ ଆପଣ ଲାଗି ପଡ଼ନ୍ତୁ ବାହାଘରର ପ୍ରିପାରେସନରେ, କିଣାକିଣି ସବୁକିଛି କରନ୍ତୁ। ଆଉ ଆଗକୁ ଯାଇକି ଯାହା କିଛି ଛୋଟ ବଡ଼ ସମସ୍ୟା ଦେଖାଯିବ ବିବାହ କ୍ଷେତ୍ରରେ, ସେଥିପାଇଁ ସାର୍ ବହୁତ କିଛି ପ୍ରତିକାର ଆପଣଙ୍କୁ ସଜେଷ୍ଟ କଲେ, ସେସବୁ ପ୍ରତିକାରକୁ ଆପଣ ନିଅନ୍ତୁ। ଆଜି ଆମେ ଆଲୋଚନା କରୁଛନ୍ତି ଗୋଟେ ଉତ୍ତମ ସନ୍ତାନ ଗଠନ କରିବାରେ ଗୋଟେ ନାରୀର କ'ଣ ରହିଛି ଭୂମିକା। ତେବେ ସାର୍, ଯେମିତି ଗୋଟେ ମାଆ ହିଁ ଗୋଟେ ଘରକୁ ସଜାଡ଼ିଥାଏ, ଗୋଟେ ମାଆ ହିଁ ତାର ପିଲାମାନଙ୍କୁ ଭଲ ବାଟକୁ ବାଟ ଦେଖାଇଥାଏ, ଭଲ ତାକୁ ଗୋଟେ ଶିକ୍ଷା ଦେଇଥାଏ, ସଂସ୍କାର ଦେଇଥାଏ, ତେବେ ଭଲ ଶିଶୁଟିଏ ବା ଭଲ ସନ୍ତାନଟିଏ ହେବା ପାଇଁ ମାଆର ଜାତକ କିଛି ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଥାଏ। ନିଶ୍ଚୟ, ସୁନିଶ୍ଚିତ ପିତା ମାତା ଉଭୟଙ୍କ ଜାତକ ଏଥିପାଇଁ ଭଲ ଥିବା ଦରକାର। ଆଉ ଗୋଟିଏ ମାଆ ବାପାଙ୍କ ଜାତ ଖରାପ ରହିଲେ ପିଲାଟି ବି ଖରାପ ହେଇଯିବ, ନିଶ୍ଚୟ ଖରାପ ହେଇଯିବ। ତାପରେ ଘଟଣା ହେଉଛି ଯଦି ସ୍ୱାମୀଙ୍କ ଜାତକରେ ସନ୍ତାନ ଯୋଗ ଭଲ ଅଛି ତାହେଲେ ଅଟୋମେଟିକାଲି ମୁଁ ଦେଖିଛି ସ୍ତ୍ରୀଙ୍କ ଜାତକରେ ଭଲ ଥାଏ, ଉଭୟଙ୍କୁ ନେଇକି ତ ସନ୍ତାନ। ବା ସ୍ତ୍ରୀ ଜାତକରେ ଭଲ ଅଛି, ମାଆଙ୍କ ଜାତକରେ, ପିତାଙ୍କ ଜାତକରେ ମଧ୍ୟ ଭଲ ଥାଏ। ତେବେ ଉତ୍ତମ ସନ୍ତାନ ପ୍ରାପ୍ତି କରିବା ପାଇଁ ଗୋଟେ ଜାତକରେ ଗୋଟେ ଯୋଗ ରହିଛି, ଏବଂ ଦ୍ୱିତୀୟ କଥା ଗୋଟେ ପ୍ରୟାସ, ଦୁଇଟା କଥା ସଦାବେଳେ ଅତପ୍ରୋତ ଭାବରେ ଜଡ଼ିତ। ଯେଉଁ କଥା ଗୀତାରେ କୁହାଯାଏ, ଯେଉଁ କଥା ସମଗ୍ର ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାଯାଏ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଏ ଯେ କର୍ମ ଏବଂ ଭାଗ୍ୟ ଇଏ ହେଉଛନ୍ତି ଅତପ୍ରୋତ ଭାବରେ ଜଡ଼ିତ। ଅନେକ ବ୍ୟକ୍ତିବିଶେଷ ଭାବନ୍ତି ଯେ ଜ୍ୟୋତିଷମାନେ କେବଳ ଭାଗ୍ୟ କଥା କୁହନ୍ତି, ନା, ଭାଗ୍ୟ କର୍ମରୁ ହିଁ ସୃଷ୍ଟି ହୋଇଥାଏ, ଆମ କର୍ମ ଅନୁସାରେ ଭାଗ୍ୟଟା ଚେଞ୍ଜ ହେଇଯାଏ, ଭାଗ୍ୟ ଚେଞ୍ଜ ହୋଇଥାଏ। ଆଉ ଗୋଟିଏ କଥା ଯେ ଆମେ ଯେଉଁ କହୁ ପ୍ରାରବ୍ଧ ଜନ୍ମର କଥା, ଯେ ସେଇଟା ବି ପ୍ରାରବ୍ଧ କର୍ମ ଯୋଗୁଁ ହୋଇଥାଏ। ସେ ପ୍ରାରବ୍ଧ କର୍ମଟା ଯେହେତୁ ଆମ ହାତରେ ନାହିଁ, ଆମ କଣ୍ଟ୍ରୋଲରେ ନାହିଁ, ସେଇଟା ପ୍ରାରବ୍ଧ ଅଲରେଡ଼ି ଆମେ କରିସାରିଛୁ, ଭଲ କରୁ ମନ୍ଦ କରୁ ଆମେ ସେ ଜନ୍ମଟା ପାଷ୍ଟ କରିସାରିଛୁ, ବା ତା ବିଷୟରେ ଆମର ଜ୍ଞାନ ନାହିଁ, ତାହେଲେ ସେଇଟାକୁ ଆମେ ସେଥିରେ ଯଦି କିଛି ଅସୁବିଧା ହେଉଛି ତାହେଲେ ଆମେ ଭାଗ୍ୟକୁ ଦାୟୀ କରିବା। କିନ୍ତୁ କ୍ରିୟମାଣ ଜନ୍ମରେ ଯଦି ଆମେ କର୍ମ ଖରାପ କରି ଭାଗ୍ୟକୁ ଦାୟୀ କରିବା ତାହେଲେ ଏଇଟା ତ ଭୁଲ କଥା। ତେଣୁ ଏଠି ଯେଉଁ କଥା ରହିଲା ଭାଗ୍ୟ ବା ଯୋଗ ଜାତକରେ ଉତ୍ତମ ସନ୍ତାନର ଅଛି, ଇଏ ହେଉଛି ପ୍ରଥମ। କିନ୍ତୁ କର୍ମ ମଧ୍ୟ ଠିକ୍ କରିବା ଦରକାର। ପ୍ରକୃତି ଏବଂ ପୁରୁଷର ମିଳନ, ସ୍ୱାମୀ ଏବଂ ସ୍ତ୍ରୀର ମିଳନ ସଠିକ୍ ସମୟରେ ହେବା ଆବଶ୍ୟକ, ଯେଉଁଟାକି ବା ସନ୍ତାନ କନସିପ୍ଟ ପାଇଁ, ଯେଉଁଟାକି ପୂର୍ବ ସମୟରେ ଯେଉଁମାନେ ରାଜସ୍ୱ ଥିଲେ ସେ ରାଜା ଏବଂ ରାଣୀଙ୍କୁ ସେହି ହିସାବରେ ସେ ତାଙ୍କୁ କହୁଥିଲେ ଯେ ଏଇ ସମୟରେ ସଜେଷ୍ଟ କରୁଥିଲେ ଆପଣଙ୍କ ସନ୍ତାନଟି ରହିଲେ ଏଇ ପୁତ୍ର ସନ୍ତାନ ବି ରହିବ। ଏକଥା ବି ଜ୍ୟୋତିଷ ଶାସ୍ତ୍ର ବି ସମ୍ଭବ ଯେ କନ୍ୟା ସନ୍ତାନ ପାଇଁ ଜଣେ ଚାହିଁଲେ ସେ କନ୍ୟା ସନ୍ତାନ ପାଇପାରିବ, ପୁତ୍ର ସନ୍ତାନ ପାଇଁ ଚାହିଁଲେ ଜଣେ ପୁତ୍ର ସନ୍ତାନ ମଧ୍ୟ ପାଇପାରିବ, ଆଷ୍ଟ୍ରୋଲୋଜି ହେଲ୍ପ ନାହିଁ କି, ହଁ ଆଷ୍ଟ୍ରୋଲୋଜି ହେଲ୍ପରେ ମଧ୍ୟ ପାଇପାରିବ। କିନ୍ତୁ ତା ପାଇଁ କେତେଗୁଡ଼ିଏ ଗାଇଡେନ୍ସ ମଧ୍ୟ ମାନିବାକୁ ପଡ଼ିବ। ଏବଂ ବଡ଼ କଥା ହେଉଛି ଯଦି ନିଃସନ୍ତାନ ତାହେଲେ ମଧ୍ୟ ସେ ସନ୍ତାନ ସନ୍ତତି ପାଇପାରିବେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଏଥିପାଇଁ ଗୋଟେ କଥା ହେଉଛି ଯେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ପାଇପାରିବେ, କିନ୍ତୁ ସେ ଜ୍ୟୋତିର୍ବିଦ ଜଣକ ସେତିକି ଜାଣିଥିବା ଦରକାର, ତାପରେ ନିଜର ବି ଆସ୍ଥା ବିଶ୍ୱାସ ଥିବା ଦରକାର। କାରଣ ଫେଥ୍ ଗ୍ରୋଜ୍ ଇଫ୍ ଇଟ୍ ୟୁଜେସ୍, ବିଶ୍ୱାସର ଅଭିବୃଦ୍ଧି ହୁଏ ବ୍ୟବହାର କଲେ, ଏବଂ ୱିଥ୍ କନ୍ଫିଡେନ୍ସର ସହିତ, ବିଶ୍ୱାସର ସହିତ, ସ୍ୱାତ୍ତ୍ୱିକ ମନର ସହିତ ଯଦି ଜଣେ କାର୍ଯ୍ୟ କରେ ଏବଂ ଜଣେ ଯୋଗ୍ୟ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଏ ତାହେଲେ ନିଶ୍ଚୟ ହେବ। ଜ୍ୟୋତିର୍ବିଦ ଚାହିଁଲେ ଯେ ହେଇଯିବ ତାହା ନାହିଁ, ଜ୍ୟୋତିର୍ବିଦ ସମୟ ଦେବେ, ଜ୍ୟୋତିର୍ବିଦ ପ୍ରତିକାର କହିବେ, ନିରାକରଣ କରିବେ, ଆପଣଙ୍କୁ ମଧ୍ୟ ସେତିକି ଶ୍ରଦ୍ଧାର ସହିତ ସେଗୁଡ଼ିକ ଠିକ୍ ସମୟରେ ପାଳନ କରିବାର ଅଛି, ଏବଂ ସେ ପ୍ରତିକାରଗୁଡ଼ିକ କଣ୍ଟିନ୍ୟୁଟି ଭାବରେ କରିବା ଦରକାର। ବେଳେବେଳେ ଆମେ କ'ଣ କହୁ ଯେ ଗୁଡ଼େ ଲୋକଙ୍କୁ କୁହାଯାଇଥାଏ ଯେ ଆପଣ ଏ ବୃକ୍ଷଟିକୁ ପୂଜା କରିବେ, ଯେଉଁଟାକି ଏ ଗ୍ରହଙ୍କ ବୃକ୍ଷ ଆପଣଙ୍କୁ ହେଲ୍ପ କରିବ। ଅନେକ ସମୟରେ ଅନେକ ବ୍ୟକ୍ତି କ'ଣ କରନ୍ତି, ବା ମୋର ଗୁଡ଼ିଏ କ୍ଲାଇଣ୍ଟ ମଧ୍ୟ ଅଛନ୍ତି, ସେ ତାକୁ ଦିନେ ପୂଜା କରିବେ, 5 ଦିନ କରିବେନି, 15 ଦିନ କରିବେନି, 6 ମାସ କରିବେନି, ମନେ ପଡ଼ିଲେ କରିବେ, ଏଇସବୁ ଜିନିଷ ଗୁଡ଼ିକ ହେଲେ କ'ଣ କି ଏଗୁଡ଼ିକ ମାନେ ଫଳପ୍ରାପ୍ତି ହେବ, କିନ୍ତୁ ଏ ବିଳମ୍ବରେ ହେବ। ତେଣୁ ଗୋଟେ ପ୍ରକ୍ରିୟା ନିରନ୍ତର ଭାବେ ରହିବା ଦରକାର, ଯେଉଁ ରେମେଡ଼ିଜ୍ ଗୁଡ଼ିକ ତାକୁ ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବରେ କରିବା ଦରକାର। ହଁ, ଇନକେସ୍ ଆମେ କୁଆଡ଼େ ଯାଇଛୁ କରିପାରୁନି ଅଲଗା କଥା, ସେଇଟା ଉପରବାଲା ବି ଜାଣୁଛି। ଏବଂ ଏକଥା ବି କୁହାଯାଏ ଯଦି ଆମେ କରିପାରୁନୁ ତାହେଲେ ମଧ୍ୟ ମାନସିକ ପୂଜା କରିବା ଦରକାର। ଆଚ୍ଛା, ମାନସିକ ସ୍ତରରେ ପୂଜା କରିବା ଦରକାର। କାରଣ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଯିଏ ମୁଁ ଅନେକ ସମୟରେ ଦେଖିଛି, ବହୁତ ମହାତ୍ମା ଲୋକଙ୍କ ସାଙ୍ଗରେ ମିଶିଛି, ଯେଉଁମାନେ କି ଟ୍ରେନ୍ରେ ଥିବା ସମୟରେ ସେ ହଠାତ୍ ଧ୍ୟାନ କରୁଥିବେ,
କ'ଣ ଧ୍ୟାନ କରୁଛୁ ନା ମୁଁ ଠାକୁର ପୂଜା କରୁଛି, ଘର ଠାକୁର ପୂଜା କରୁଛି ମୁଁ, ଏମିତି ଜଣେ ବହୁତ ସାଧୁସନ୍ଥ ମୋ ସହିତ ଦେଖା ହେଇଛି। ସାଧୁସନ୍ଥ ତ କହିବିନି, ଜଣେ ସେ ସାଧୁ ନୁହନ୍ତି, ସେ ଜଣେ ଗୃହସ୍ଥ ଲୋକ, ବଟ୍ ସେ ବାସ୍ତବିକ ସାଧୁ, ଗୃହସ୍ଥ ଜୀବନରେ ସାଧୁ। ସେ ବସିକି ଟ୍ରେନ୍ରେ ଜପ କରୁଥାନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ଯାଉଥାଏ। ଯିବା ସମୟରେ ଆପଣ କ'ଣ ଜପ କରୁଛନ୍ତି? ନା ମୁଁ ଘରେ ଠାକୁର ପୂଜା କରୁଛି। ମୁଁ ହଠାତ୍ 2 ମିନିଟ୍ ପାଇଁ ଆଶ୍ଚର୍ଯ୍ୟ ହେଲି ଯେ ଆପଣ ଏଠି ଅଛନ୍ତି, କ'ଣ ଠାକୁର ପୂଜା କରୁଛନ୍ତି? ନା ମୁଁ ମାନସିକ ସ୍ତରରେ ଠାକୁରଙ୍କୁ ସ୍ନାନ କରୁଛି, ଠାକୁରଙ୍କୁ ଚନ୍ଦ୍ର ଦେଉଛି, ଠାକୁରଙ୍କୁ ଫୁଲ ଦେଉଛି, ଇଏ ମାନସିକ ପୂଜା। ମୁଁ କହିଲି ବାସ୍ତବିକ ସତ୍ୟ କଥାଟି ମୋର ମନକୁ ମଧ୍ୟ ପାଇଲା ଏବଂ ତା ପରଠାରୁ ନିଶ୍ଚୟ ଆଘ୍ରାଣ ଅର୍ଦ୍ଧବର୍ଜନ। ତେଣୁ ଆମର ମନ ଶୁଦ୍ଧିରେ ଆମେ ପୂଜା କରିବା ଦରକାର, ବା ମନ ଭିତରେ ଆମେ ଅନ୍ତରାତ୍ମା ଏମିତି ଲୋକ ଆଡମ୍ବରରେ ପୂଜା କରିବା, ରୁଦ୍ରାଭିଷେକ କରିବା। ଯେମିତି ଗୋଟେ ଛୋଟ କଥାଟି ମୁଁ କହିବି, ଯେତେବେଳେ ଗାଁ ଦେଇକିରି ଗୋଟେ ଦଳଟେ ଯାଏ, ଗୋଟେ ଦଳ ବିମାନଟି ଯାଏ, ଯେତେବେଳେ ଦଳ ହୁଏ ଗାଁରେ, ରାଧାକୃଷ୍ଣ ଯାଆନ୍ତି ବିମାନରେ ବସିକିରି, ସେତେବେଳେ ଗୋଟେ ଜମିଦାର ଘର ଆଗରେ ଦଳ ରହିଲା, ସିଏ ଚୁଡ଼ା କଦମ୍ବା ମାନେ ମାନେ ସେଉ ସବୁ ପ୍ରକାର ଫଳରେ ବିଭିନ୍ନ ସ୍ୱାଦିଷ୍ଟ ମିଷ୍ଟାନ୍ନ ଦେଇକିରି ଭଗବାନଙ୍କୁ ଥାଳି ଥାଳି ଭୋଗ ଲଗେଇକି ଆପ୍ୟାୟିତ କଲା। କିଛି ସମୟ କିଛି ବାଟ ଗଲା ପରେ ଗୋଟେ କୁଡ଼ିଆ ଘରଟେ ପଡ଼ିଲା, ସେଠି ସେ ଲୋକଟି ତା ଘରେ ବି ବିମାନ ଅଟକିଲା। ସିଏ ଗଛରେ ତା'ର କଦଳୀ ପାଚିଛି କିଛି ନାହିଁ, ଆମ୍ବ ପାଚିଛି, ସେ ତାକୁ ତଳି ଆଣିଲା, ଠାକୁର ଦେଲା ଏବଂ ତା'ର ଗୋଟେ ଫଳ ଭୋଗ ଲାଗିଲା। ତା ଅର୍ଥ ୟା ଘରେ ଯେଉଁ ଚୁଡ଼ା କଦମ୍ବ ବା ମିଷ୍ଟାନ୍ନ ୟାକୁ ଭଗବାନ ଗ୍ରହଣ କଲେ, ଇଏ ଯେଉଁ ଗୋଟେ ଛୋଟିଆ ମାନେ ଫଳଟି ଦେଲା ୟାକୁ କ'ଣ ପ୍ରଭୁ ଗ୍ରହଣ କଲେନି? ୟାକୁ କ'ଣ ଭଗବାନ କୃଷ୍ଣ ଗ୍ରହଣ କଲେନି? ଉଭୟଙ୍କୁ ଗ୍ରହଣ କଲେ। ତେଣୁ କହିବା କଥା ହେଉଛି ଆମେ ଖାଲି ଆଡମ୍ବରପୂର୍ଣ୍ଣ କରିବା, କିନ୍ତୁ ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ସେ କାର୍ଯ୍ୟ କେବେ ହେବ ନାହିଁ। ଠିକ୍, ଏକ୍ଜାକ୍ଟଲି ସେମିତି ଆମେ ପିଲାକୁ ବଡ଼ କରିଦେବା, ଯଦି ତାକୁ ଆମେ ସଂସ୍କାର ଦେବା ନାହିଁ, ତାକୁ ଶିକ୍ଷା ଦେବା ନାହିଁ, ତାକୁ ଆମ ସଂସ୍କୃତି ବିଷୟରେ କେବଳ ଧନ ଦେବା, ଜ୍ଞାନ ଦେବା ନାହିଁ, କେବଳ ଧନ ଦେବା, ଭଲ ଖର୍ଚ୍ଚ କର ଯେତେବେଳେ ଯାଇଛି ସେ ତାହେଲେ ସେ କ'ଣ ହେବ? ମୁଁ ବଡ଼ ହେଇଯିବ, ସେ ସନ୍ତାନ ଲାଭର ମଧ୍ୟ କୌଣସି ମୂଲ୍ୟ ନାହିଁ। ମାତୃତ୍ୱ ସୁନ୍ଦର କଥାରେ କୁହାଯାଇଛି ନା, ବରଂ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମ ହନ୍ତି ନଚ ତାରା ଗଣ ପିଚ। ବରଂ ଗୋଟିଏ କନ୍ୟା ହଉ କି ପୁତ୍ର ହଉ, ଯୋଗ୍ୟ ଅଛି ତାହେଲେ 100 ପୁତ୍ର ସାଙ୍ଗରେ ସେ ସମାନ, 100 ପୁତ୍ରଠୁ ଅଧିକା, ସମାନ ବୋଲି କହିବିନି, ତାଠୁ ଅଧିକ ସିଏ। ତେଣୁ ପିଲାଙ୍କୁ ଆମେ ସେଇଭଳି ସଂସ୍କାର ଦେବା ଦରକାର। ଆଉ ଆମେ ଯଦି ମାନେ କ'ଣ ଅମାବାସ୍ୟା ସମୟରେ ଆମେ ଆମିଷ ଖାଇବା, ସଂକ୍ରାନ୍ତିରେ ଆମିଷ ଖାଇବା, ଆମେ କ'ଣ ନା ନିଜର ଶାଶୁ ଶ୍ୱଶୁରଙ୍କୁ ଆମେ ସମ୍ମାନ କରିବା ନାହିଁ, ତାଙ୍କୁ ସେବା ଶୁଶ୍ରୂଷା କରିବାନି, ପିଲା କ'ଣ ଶିଖିଲା ସେ ଘର ଫ୍ୟାମିଲିରୁ? ସେ କ'ଣ କଲଚର ପାଇଲା? ସେ ସେଇ ହିସାବରେ ଗଢ଼ି ଉଠିଲା। ଆମେ କାହାକୁ ଟଙ୍କାଟେ ଦେବା ନାହିଁ, ଆମେ ଯାଇକିରି ଡିସ୍କୋ ଡ୍ୟାନ୍ସ ପପ୍ରେ ଖର୍ଚ୍ଚ କରିବା, ରାସ୍ତାରେ ଭିକାଟି ମାଗୁଛୁ ଗରିବ ଲୋକଟେ ତାଙ୍କୁ ଟଙ୍କାଟେ ଦେବାନି, ତ ପିଲା ସେଇ କଲଚର୍ରେ ସେ ଯିବ ନା? ତ ଆଜିକାଲି ପିଲାଙ୍କ ପାଖରେ ଦେଖିବେ ଦୟାମାୟ ନାହିଁ। ଆମେରିକାର ଗୋଟେ ସ୍କୁଲରେ 7-8 ବର୍ଷ 9 ବର୍ଷର ପିଲାଟି କି 10 ବର୍ଷ 12 ବର୍ଷ ପିଲାଟି ସେ ବନ୍ଧୁକ ଧରି ଗଲା ଏବଂ ମାନେ 20-30 ପିଲାଙ୍କୁ ଗୁଳି ଫୁଟେଇ ମାରିଦେଲା, ଇଏ ଅର୍ଥ କ'ଣ? ଇଏ ସବୁ ସଂସ୍କାରହୀନ କଥା। ଆଜ୍ଞା, ନିହାତି ଭାବରେ କେଉଁଠି ନା କେଉଁଠି ଆମର ସଂସ୍କାରର ଦାୟିତ୍ୱ ଆମ ହାତରେ ଅଛି, ତାକୁ କେମିତି ଆଗକୁ ନେବା, ତା'ର ପ୍ରଚାର ପ୍ରସାର କରିବା, ଆଉ ଆମ ପିଲାମାନଙ୍କୁ ସେଇ ସଂସ୍କାର ଦେବା, ସେଇଟା ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିଥିବାରୁ, ଆମର ସଂସ୍କୃତି ଐତିହ୍ୟ ପରମ୍ପରା ବିଷୟରେ ଆମକୁ ଅବଗତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିଜର ପିଲାକୁ ଭଲ ପାଆନ୍ତୁ, ତାକୁ ଉଚ୍ଚ ଶିକ୍ଷା ଦିଅନ୍ତୁ, ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଅନ୍ତୁ, କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେତିକି ଆବଶ୍ୟକତା ରହିଛି ସେତିକି ମାତ୍ରାରେ ହିଁ ତାକୁ ଦିଅନ୍ତୁ। ଯାହା ତାକୁ ଆକ୍ଚୁଆଲି ନିଡ୍ ଅଛି ବା ଯାହା ତା'ର ଆବଶ୍ୟକ ଅଛି ସେଇଆ ହିଁ ଦିଅନ୍ତୁ, ଅଯଥା ତାକୁ ଦେଇକି କୌଣସି ପ୍ରକାର ତା'ର ମୁହଁବଡ଼ା କରନ୍ତୁ ନାହିଁ। ଏହା ସହିତ ମଧ୍ୟ ତାକୁ ସଂସ୍କାର ଦିଅନ୍ତୁ, ତାକୁ ଆମ ସଂସ୍କୃତି କଳା ଐତିହ୍ୟ ବିଷୟରେ ତାକୁ ଅବଗତ କରାନ୍ତୁ। ଦେଖିବେ ଆଗକୁ ଯାଇକି ବଡ଼ ହେଇକି ଆପଣଙ୍କ ପିଲାଟି ଗୋଟେ ଭଲ ପିଲା ଭାବରେ ପରିଗଣିତ ହେବ, ଗୋଟେ ଉତ୍ତମ ନାଗରିକ ଭାବରେ ମଧ୍ୟ ସେ ନିଜକୁ ପ୍ରତିଷ୍ଠା ଅର୍ଜନ କରାଇପାରିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ରଖୁଛି, ବିଦାୟ ଦିଅନ୍ତୁ। ନମସ୍କାର।